ନମସ୍କାର ବନ୍ଧୁଗଣ, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ବଢିଆ କାହାଣୀ ଶୁଣିବା ଆଗରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ପ୍ରଥମେ। 1905 ମସିହାର କଥା। ଜଣେ ଶିକ୍ଷକ କ୍ଲାସରେ ପଚାରିଲେ ଯେ ଏମିତି ଗୋଟେ ଜିନିଷର ନାମ କୁହ, ଯାହାକୁ ଆମେ କେବଳ ଦେଖିପାରିବା, ଛୁଇଁ ପାରିବା ନାହିଁ। ଗୋଟେ ପିଲା ହାତ ଟେକି କହିଲା, "ସାର୍, ଆକାଶ। ଆକାଶ ଏମିତି ଗୋଟେ ଜିନିଷ ଯାହାକୁ ଆମେ କେବଳ ଦେଖିପାରିବା, ଛୁଇଁ ପାରିବା ନାହିଁ।" ଏମିତି ଅନ୍ୟ ଜଣେ ଛାତ୍ର ଠିଆ ହୋଇ କହିଲା ଯେ ସାର୍, ସୂର୍ଯ୍ୟ। ସୂର୍ଯ୍ୟ ହଉଛି ଏମିତି ଗୋଟେ ଜିନିଷ ଯାହାକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ। ଇତିମଧ୍ୟରେ କ୍ଲାସର ଶେଷରେ ବସିଥିବା ଗୋଟେ ଛାତ୍ର, ଯିଏକି ଅନ୍ୟ ଛାତ୍ରମାନଙ୍କ ଠାରୁ ଅଲଗା ହୋଇ ବସିଥିଲେ, ସେ ଠିଆ ହେଲା ଏବଂ କହିଲା ଯେ ସାର୍, ମୋ ଆଗରେ ଥୁଆ ହେଇଥିବା ଏଇ ପାଣି ମାଠିଆଟି, ଏଇ ପାଣି ମାଠିଆଟିକୁ ମୁଁ ତ ଦେଖିପାରୁଛି, କିନ୍ତୁ ମୁଁ ଛୁଇଁ ପାରିବି ନାହିଁ, କାରଣ ମୁଁ ଜାତିରେ ହଉଛି ଅଛୁଆଁ। ମତେ ଏଇ ସମାଜ ଅନୁମତି ଦଉନାହିଁ ଏ ମାଠିରୁ ପାଣି କାଢି ପିଇବା ପାଇଁ। ଗୋଟେ ଛାତ୍ର ଠାରୁ ଏପରି ଉତ୍ତର ଶିକ୍ଷକ ଆଶା ବି କରିନଥିଲେ। ଶିକ୍ଷକ ଆବାକ ହୋଇ ପଡିଥିଲେ। ହଁ ଆଜ୍ଞା, ଏଇ କାହାଣୀର ଏଇ ବାଳକ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ନିଜର ବୀରତା ଏବଂ ସାହସିକତାକୁ ଦେଖାଇବା ପାଇଁ ରଣଭୂମିର ଆବଶ୍ୟକତା ହୋଇନଥାଏ। ନିଜର ନିଡର ଶବ୍ଦ ଦ୍ୱାରା ମଧ୍ୟ ଆପଣ ଚମକି ପାରିବେ। ଜଣେ ନିର୍ଭୀକ ବକ୍ତା, ଭାରତୀୟ ସମ୍ବିଧାନର ନିର୍ମାତା ଏବଂ ଗରିବ ହରିଜନ ମାନଙ୍କର ସ୍ୱାଭିମାନର ପ୍ରତୀକ, ଜଣେ ବୌଦ୍ଧ ଧର୍ମାବଲମ୍ବୀ, ଲେଖକ, ଐତିହାସିକ, ରାଜନୈତିକ ଏବଂ ଜଣେ ଦାର୍ଶନିକ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପରି ଭାରତ ମାର ଏକ ଯୋଗ୍ୟ ସନ୍ତାନଙ୍କୁ ତାଙ୍କର ଜନ୍ମବାର୍ଷିକୀରେ ମୋର କୋଟି କୋଟି ସଲାମ।